କଣ କହିବେ ବାବା ବଲ୍ କାହାକୁ ଦେଇଛନ୍ତି ଏଥର ମାତ୍ର ଗଞ୍ଜି ଆପଣ ବିଜେଡିର ପିନ୍ଧିଛନ୍ତି, ଦଳୀୟ ଲୋକ ବିଜେଡିର, ମାତ୍ର ଭୋଟ ଦେଇଛନ୍ତି ମୁକିମ ବାବୁ। କଣ ମୁକିମ ବାବୁ ଆପଣଙ୍କ ଅଞ୍ଚଳର ଉନ୍ନତି କରିବେ ବୋଲି ଭାବୁଛନ୍ତି? କଣ ନାଇଁ, ତମେ ତ ଘର ନାହିଁ, କିଛି ନାହିଁ, ଭକ୍ତା ନାହିଁ, ଘର ନାହିଁ, କିଛି ନାହିଁ। ଆଉ ମାତ୍ର ଗଞ୍ଜିଟା ପିନ୍ଧିକି ଆପଣ ଦର୍ଶାଉଛନ୍ତି ଯେ ଆପଣ ଏବେ ବି ବିଜେଡିର କର୍ମୀ। ଆଜ୍ଞା, ମାତ୍ର ଆପଣ ବାରବାଟୀରେ ଚାହିଁଛନ୍ତି ମହମ୍ମଦ ମୁକିମ। ହେଲା, ଏବେ ମହମ୍ମଦ ମୁକିମକୁ ଆପଣ କଣ କହିବାକୁ ଚାହୁଁଛନ୍ତି ଆମ କ୍ୟାମେରା ସାମ୍ନାରେ କୁହନ୍ତୁ, ଆମେ ପହଞ୍ଚେଇ ଦେବୁ। ମୋର ନାହିଁ ଘର ନାହିଁ, ଭକ୍ତା ନାହିଁ, କିଛି ନାହିଁ, କିଛି ବ୍ୟବସ୍ଥା କିଛି ହବ ବୋଲି ଭାବେ। ଦେବାଶିଷ ସାମନ୍ତରାୟ କଣ ଆପଣଙ୍କର କିଛି ବ୍ୟବସ୍ଥା କରିନଥିଲେ? କାଇଁ କିଛି ନାହିଁ, ତ ମୁଁ ତ 10 ବର୍ଷ ହେଲା ଦେଇଯାଉଛି, ଦେଖିଯାଉଛି, ଏମିତି କିଛି ନାହିଁ। କଣ ଭାବୁଛନ୍ତି ମୁକିମ ଆସିଲା ପରେ ଆପଣଙ୍କ ବାରବାଟୀର ଚିତ୍ର ବଦଳିବ? କିଛିଟା କିଛି ହବ, କିଛି ହବ ହବ ବୋଲି ଆଶା କରେ। ସେଇଥିପାଇଁ ଚଳିତ ବର୍ଷ ଆପଣ ଦେବାଶିଷ ସାମନ୍ତରାୟ ଜାଗାରେ ବାରବାଟୀର ରାଜା ମୁକିମଙ୍କୁ କରିଥିଲେ। ବେଶ ବେଶ।